ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ବୃନ୍ଦ ତଥା ଆମ ଛୋଟ ବଡ଼ ଭାଇ ଭଉଣୀମାନେ, ସପିଟିଗଣ, ଆଜିର ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟମନେ କରିଅଛି। ଆଜିର ଏହି ଦିନ ଆମ ମାତୃଭୂମି ଭାରତବର୍ଷ ସ୍ୱାଧୀନତାର ପ୍ରଥମ ଆସ୍ୱାଦନ ଲାଭ କରିଥିଲା। ଦୀର୍ଘ 200 ବର୍ଷ ବ୍ୟାପୀ ଇଂରେଜମାନେ ଆମ ଦେଶକୁ ଶାସନ କରିଥିଲେ। ଆମ ଦେଶରେ ଉପନିବେଶବାଦ ପ୍ରତିଷ୍ଠା କରି ଆମ ଦେଶର ଲୋକମାନଙ୍କୁ କ୍ରୀତଦାସ ଭାବରେ କରିଥିଲେ। ଆମ ଦେଶର ଲୋକମାନଙ୍କୁ ପଶୁପରି ବ୍ୟବହାର କରିଥିଲେ। ଆମ ଦେଶର ମୂଲ୍ୟବାନ ଜିନିଷ ତାଙ୍କ ଦେଶକୁ ବୋହି ନେଇଯାଇଥିଲା। ଆମ ଦେଶର ମୂଲ୍ୟବାନ କୋଇନାରୁ ହୀରା ଏବେ ବି ତାଙ୍କ ଦେଶରେ ରହିଅଛି। ଇଂରେଜମାନେ ଗୋରା ହୋଇଥିବାରୁ ସେ ଆମ ଦେଶର କଳା ଲୋକମାନଙ୍କୁ ଘୃଣା କରନ୍ତି ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ସେତେବେଳେ ଗୋରା ଲୋକମାନେ କରିଥିବା ହୋଟେଲ ଉପରେ ଲେଖାଯାଉଥିଲା ଇଣ୍ଡିଆନ୍ ଆଣ୍ଡ ଡଗ୍ସ ଆର୍ ନଟ୍ ଆଲାଉଡ଼। ଏହାର ଅର୍ଥ ହେଉଛି ଭାରତୀୟମାନେ କୁକୁରମାନଙ୍କ ସହ ସମାନ। ଏହାର ପ୍ରତିବାଦ କଲେ ଥିଲା ଚାବୁକ ପାର, ଅକଥନୀୟ ଅତ୍ୟାଚାର, କିନ୍ତୁ ଏସବୁ ଖ୍ୟାତି ନକରି ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ମଙ୍ଗଳ ପାଣ୍ଡେ 1857 ମସିହାରେ ଇଂରେଜମାନଙ୍କ ବିପ୍ଳବର ମଞ୍ଜି ବୁଣିଥିଲେ। ପରେ 1858 ମସିହାରେ ଝାନ୍ସୀରାଣୀ ଓ ତାନ୍ତିଆ ଟୋପେ ଏହି ବିପ୍ଳବକୁ ଆଗେଇ ନେଇଯାଇଥିଲେ। ଖୁଦିରାମ ଭଗତ ସିଂ ଓ ଚନ୍ଦ୍ରଶେଖର ସ୍ୱାଧୀନତା ପାଇଁ 80 ଫାଶୀ ଗୁଞ୍ଚ ଝୁଲି ପଡ଼ିଥିଲେ। ଲାଲ ବାଲ ପାଲ୍ୟାଙ୍କର ବନ୍ଦେ ମାତରମ ସ୍ଲୋଗାନ ଏବଂ ଗାନ୍ଧୀଜୀଙ୍କ ସତ୍ୟାଗ୍ରହ ଗରସାରକାରଙ୍କ ଗାଦିକୁ ଚଳମଳ କରିଦେଇଥିଲା। ଆଜି ଯେଉଁ ପବିତ୍ର ଜାତୀୟ ପତାକା ପବନରେ ଫରଫର ହୋଇ ଉଠିଛି, ତାହା ହେଉଛି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆତ୍ମବଳି ଯୋଗୁଁ, ତାଙ୍କର ତ୍ୟାଗ ବଳିଦାନ ଯୋଗୁଁ। ଆମ ଭାରତ ପରାଧୀନତାର ଶୃଙ୍ଖଳ ଚିହ୍ନ କରି 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପ୍ରାପ୍ତ କଲେ। ଆମେମାନେ ଏବେ ବି ପୂର୍ଣ୍ଣ ଭାବରେ ସ୍ୱାଧୀନ ବୋଲି କହିପାରିବାନି। ଆମ ଦେଶର ସର୍ବୋଚ୍ଚ କ୍ଷେତ୍ରରେ ଲାଞ୍ଚ, ମିଛ, ପ୍ରତିଶୋଧନ ଆଦି ଦୁର୍ନୀତି ଜନିତ ବିଶୃଙ୍ଖଳ ବଳରେ ଆମ ଦେଶ କଳୁଷିତ ହେବାକୁ ବସିଲାଣି। ନୀତି ଆଦର୍ଶ ଅଭାବରେ ଯୁବ ସମାଜ ଶିଷ୍ଟାଚାର ଶୂନ୍ୟ ହୋଇପାରିଲାଣି। ଆମ ଦେଶର ଶିଶୁ ଓ ନାରୀ ଅସୁରକ୍ଷିତମାନେ ହେଲାଣି। ଆଜି ଆମେ ଜାତୀୟ ପତାକା ତଳେ ଶପଥ ନେବା, ଆମେ ଏକ ହୋଇ ଆମ ଦେଶକୁ ଆଗେଇ ନେବା। ୟୁନିୟନ୍ ଇଜ୍ ଷ୍ଟ୍ରେଙ୍ଥ, ଅର୍ଥାତ୍ ଏକତା ହିଁ ବଳ, ଏକତା ଏକ ମହାନ ଶକ୍ତି, ତାହା ଭାରତବର୍ଷୀ ହୃଦୟଙ୍ଗ କରି ଏକତାବଦ୍ଧ ହୋଇ ଚଳିବା, ସେବା, ତ୍ୟାଗ ଓ ବୀରତର ମନ୍ତ୍ରୀରେ ଦୀକ୍ଷିତ ହୋଇ ଦେଶର ସ୍ୱାଧୀନତା ଓ ଅଖଣ୍ଡିତ ରକ୍ଷା କରିବା। ମୁଁ ଏତିକି ମୋ ବକ୍ତୃତ୍ୱ ଶେଷ କରୁଛି। ଜୟ ହିନ୍ଦ।